ବନ୍ଧୁଗଣ ଆଜି ପୁରା ଭିଡ଼ିଓଟାରେ ବୋବାଲିଆ ମାନେ ଭିଡ଼ିଓ କଲ୍ ଅଛି ଯେଉଁଟାରେ ମହିଳା ଜଣକ ବାଇଗଣଟିଏ ପୂରେଇ ଦେଲେ ନିଜ ଭିତରେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଆପଣଙ୍କୁ ମଜା ଲାଗିବ। ତା ସହ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର ଯଦି ପାରିବେ ଯାହା ବି ପାରିବେ କରିବେ। ତ ଚାଲନ୍ତୁ ଦେଖିବା କି କ'ଣ କ'ଣ ପୂରେଇଛନ୍ତି ବାଇଗଣକୁ ନେଇକି। ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଭିଡ଼ିଓଟାକୁ ଲାଇକ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବନ୍ଧୁଗଣ ଧମାକଦାର ଭିଡ଼ିଓ। ବନ୍ଧୁଗଣ ଭିଡ଼ିଓଟାକୁ ଦେଖିପାରୁଥିବେ କି ନିହାତି ଆପଣ ଏ ଭିଡ଼ିଓଟା ଦେଖନ୍ତୁ କି ମହିଳାଙ୍କର ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଓ ଯଦି ଆପଣଙ୍କୁ ଏ ଭିଡ଼ିଓଟା ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ତ କେମିତି ଲାଗୁଛି ଭିଡ଼ିଓଟା ନିହାତି ଜଣାଇବେ।